না রে ସମସ୍ତେ ବସି ପଡ଼ନ୍ତୁ। ସମସ୍ତଙ୍କ ପାଖକୁ ମହାପ୍ରସାଦ ଯିବ। ଭାଇମାନଙ୍କୁ ଅନୁରୋଧ କରୁଛୁ ନିଜ ନିଜ ଜାଗାରେ ବସନ୍ତୁ। ମହାପ୍ରସାଦ ନିଶ୍ଚିତ ଭାବରେ ଯିବ। ଯଜ୍ଞ କମିଟିର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛୁ ସମସ୍ତେ कृष्ण हरे कृष्ण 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 हरे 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 राम राम ସମସ୍ତ ମା ମାଉସୀ ଭାଇମାନଙ୍କୁ ଅନୁରୋଧ ଅନ୍ନ ହେଲା ପରେ ଆପଣଙ୍କର ଅଇଁଠା ଖଲି ପତ୍ରକୁ ଉଠେଇବେ ଏବଂ ସାମ୍ନା ଗୋଟେ ଟ୍ରାକ୍ଟର ଟର୍ଲି ଅଛି ସେ ଟର୍ଲି ଭିତରେ ଫୋପାଡ଼ିବେ ଏବଂ ହାତ ଧରିକି ଆପଣ ଆସି ରାମ ସଂକୀର୍ତ୍ତନ ଉପଭୋଗ କରିବେ। राम राम हरे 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 कृष्ण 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 हरे हरे ତପନ ବେଶୀ ମହାଦେବଙ୍କୁ ଅନୁରୋଧ କରୁଛୁ ଆପଣ ଯୋଉ ଦେଖିଲେ ବି ଆପଣଙ୍କ ପାଖକୁ ଯାଆନ୍ତୁ। ତପନ ବେଶୀ ଆପଣ ଯୋଉ ଦେଖିଲେ ମଧ୍ୟ ପାଖକୁ ଦେଖାଶୀଘ୍ର ଯାଆନ୍ତୁ। कृष्ण कृष्ण हरे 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 राम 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 हरे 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 कृष्ण कृष्ण हरे कृष्ण हरे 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 राम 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 हरे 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 कृष्ण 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 हरे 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 कृष्ण